ଆଜି ବିଜେଡିର ମିଶ୍ରଣ ପର୍ବ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏବଂ ଅନ୍ୟ ଦଳର ନେତା କର୍ମୀ ବିଜେଡିରେ ମିଶିବେ। ଏଥିପାଇଁ ବିଜେଡି କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଛି। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ମିଶିବେ ଅନ୍ୟ ଦଳର ନେତା ଓ କର୍ମୀ। ଅନ୍ୟପଟେ କଂଗ୍ରେସ କର୍ମୀ ଦଳ ଛାଡ଼ିବାକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ଲୋଭ ଓ ଲାଭ ପାଇଁ ନେତା ଦଳ ଛାଡ଼ୁଥିବା ପ୍ରସାଦ କହିଛନ୍ତି। ତେବେ କଂଗ୍ରେସର ନବକଳେବର ହେବ, ଆମେ ସମସ୍ତେ କଂଗ୍ରେସ ସହିତ ଅଛୁ ବୋଲି ପ୍ରସାଦ କହିଛନ୍ତି। ଯେଭଳି ଭାବେ ମିଶ୍ରଣ ପର୍ବ ରହିଛି ବିଜେଡିର ରାଜ୍ୟ କାର୍ଯ୍ୟାଳୟରେ ବା ଅନ୍ୟ ଦଳର ନେତା କର୍ମୀମାନେ ଆଜି ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। କଂଗ୍ରେସର କିଛି ବରିଷ୍ଠ ନେତା ଏଥିରେ ସାମିଲ ରହିଛନ୍ତି। ପ୍ରଶାନ୍ତ ସ୍ୱାଇଁ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ବର୍ତ୍ତମାନ ମିଶ୍ରଣ ପର୍ବ ସରିଲାଣି କି? ଦେଖନ୍ତୁ ମନୋଜ, ବର୍ତ୍ତମାନ ଯୋଉ ମିଶ୍ରଣ ସମାବେଶ ହୋଇଥିଲା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର, ଯୋଉ ବିଜେପି କୁହନ୍ତୁ ଏବଂ କଂଗ୍ରେସ କୁହନ୍ତୁ, ଅନେକ ବରିଷ୍ଠ ନେତା ରହିଥିଲେ ଯୋଉମାନେ ମାଇନରିଟି ସେଲ୍ କିଛି ବିଜେପିର ସଦସ୍ୟ ରହିଥିଲେ, ଏକ କାଉନ୍ସିଲର ରହିଥିଲେ ଏବଂ କଂଗ୍ରେସର ମଧ୍ୟ ଏକ କାଉନ୍ସିଲର ଏବଂ ସ୍ଥାନୀୟ ଅଞ୍ଚଳର କିଛି ନେତା ଯୋଉମାନେ ପୂର୍ବରୁ ଜନତା ଦଳରେ କାମ କରୁଥିଲେ, ବିଜୁ ବାବୁଙ୍କ ସହଯୋଗୀ ଭାବେ କାମ କରୁଥିଲେ, ସେମାନେ ସମସ୍ତେ ବିଜେଡି କାର୍ଯ୍ୟାଳୟରେ ବର୍ତ୍ତମାନ ମିଶି ସାରିଛନ୍ତି, ବିଜେଡିରେ ଯୋଗଦାନ କରିସାରିଛନ୍ତି ଏବଂ ଜିଲ୍ଲାର ଯିଏ ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ବିଧାୟକ କିଶୋର ସରାଇଙ୍କ କଥା କୁହନ୍ତୁ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକ ଯିଏ ରହିଛନ୍ତି ସେ ମଧ୍ୟ ରହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ପ୍ରମିଳା ମଲ୍ଲିକ ଯିଏ ରହିଥିଲେ ତାଙ୍କ ସମସ୍ତଙ୍କ ଉପସ୍ଥିତିରେ ସେମାନେ ବିଜେଡିରେ ମିଶିଛନ୍ତି ଏବଂ ଏସବୁ ଦେଖିଲେ ଲାଗୁଛି ଯେ କେନ୍ଦ୍ରାପଡ଼ା ରାଜନୀତିରେ ଏକ ନୂଆ ସମୀକରଣ ସୃଷ୍ଟି ହେବାକୁ ଯାଉଛି। କାରଣ ମୂଳ ଜନତା ଦଳରେ ଯୋଉମାନେ କାମ କରୁଥିଲେ ସେମାନେ ଆଜି ପୁଣି ବିଜେଡିକୁ ଫେରିଛନ୍ତି, ନିହାତି ଭାବରେ ଏହା ଏକ ନୂଆ ସମୀକରଣ ସୃଷ୍ଟି କରୁଛି କେନ୍ଦ୍ରାପଡ଼ା ରାଜନୀତିରେ ଏବଂ ଏମାନଙ୍କର ଯୋଗଦାନ ଦଳକୁ ଆହୁରି ମଜବୁତ କରିବ, ସଂଗଠିତ କରିବ, ଏକଥା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଯିଏ ବିଧାୟକ ରହିଥିଲେ କିଶୋର ତରାଇ ସେ ମଧ୍ୟ କହୁଥିଲେ ଯେ କେନ୍ଦ୍ରାପଡ଼ାରେ ଏକ ନୂଆ ସମୀକରଣ ହେବ ଏବଂ ଦଳ ମଜବୁତ ହେବ। ଅତନୁ ସବ୍ୟସାଚୀ ନାୟକଙ୍କ କହିବା କଥା ସେମାନେ ଯେହେତୁ ପୂର୍ବରୁ ବିଜୁ ବାବୁଙ୍କ ସହିତ କାମ କରିଥିଲେ, ଜନତା ଦଳରେ କାମ କରିଥିଲେ ଏବଂ ସେମାନେ ତାଙ୍କର ମାଇଣ୍ଡସେଟ୍ ମଧ୍ୟ ରହିଥିଲା ବିଜୁ ବାବୁଙ୍କ ପ୍ରତି, ତାଙ୍କର ଯୋଉ ଆଦର୍ଶ ବୋଲି ବିଜୁ ବାବୁଙ୍କୁ ମାନୁଥିଲେ, ପୁଣି ଥରେ ସେ ମୁଖ୍ୟ ଧାରାକୁ ସେମାନେ ଫେରିଛନ୍ତି। ଏହାଦ୍ୱାରା କେନ୍ଦ୍ରାପଡ଼ାରେ ନିହାତି ଭାବରେ ଦଳ ଆହୁରି ମଜବୁତ ହେବ ଏବଂ ଆଗକୁ 2019 ନିର୍ବାଚନ ଯେହେତୁ ଆସୁଛି ବିଭିନ୍ନ କ୍ଷେତ୍ରରେ ପ୍ରତି ୱାର୍ଡ ସ୍ତରରୁ ମଧ୍ୟ ଆମେ ଦେଖୁଥିଲୁ କିଛି ପୂର୍ବତନ କାଉନ୍ସିଲର ମଧ୍ୟ ଏଠି ମିଶିଛନ୍ତି, ତେଣୁ ଦଳକୁ ସଂଗଠିତ ହେବାରେ ଏହା ଆହୁରି ଚର୍ଚ୍ଚା ହଉଥିଲା। ଏକ୍ଜାକ୍ଟଲି ମୁଁ ସେଇ କଥା ପଚାରିବା ପାଇଁ ଚାହୁଁଛି ଯେ କିଛି ହେଭିୱେଟ୍ ଛାଡ଼ିବେ ଦଳ, ନିଜ ନିଜର ଯୋଉ ଯୋଉ ଦଳରେ ବର୍ତ୍ତମାନ ରହିଛନ୍ତି ସେମାନେ ଦଳ ଛାଡ଼ିବେ ଏବଂ ବିଜେଡିକୁ ଆସିବେ, ଆଗାମୀ ଦିନରେ ସେମାନେ କେବେ ଆସିବେ ସେ ନେଇକି ସୂଚନା? ଦେଖନ୍ତୁ, ଏ ନେଇକି ଆମେ ମଧ୍ୟ ସମାନ ପ୍ରଶ୍ନ ଯିଏ ଜିଲ୍ଲାର ନେତା ଅତନୁ ସବ୍ୟସାଚୀ ନାୟକଙ୍କୁ ପ୍ରଶ୍ନ କରିଥିଲୁ, ତାଙ୍କ କହିବା କଥା ଯେ ଏଭଳି ଅନେକ ନେତା ଅଛନ୍ତି ଯୋଉମାନେ ଏବେ ମଧ୍ୟ ଦଳର ଯୋଗାଯୋଗରେ ରହିଛନ୍ତି ଏବଂ ଆଗକୁ ଆହୁରି ସେମାନେ ମିଶିବେ, ଆସି ବିଜେଡିରେ ମିଶିବେ ଏବଂ ସେମାନଙ୍କ ଦଳକୁ ସ୍ୱାଗତ କରାଯିବ ଏବଂ ଦଳ ମଜବୁତ ପାଇଁ ଯୋଉମାନେ ଚାହିଁବେ, ବିଜୁ ବାବୁଙ୍କ ଆଦର୍ଶରେ ଯୋଉମାନେ ଅନୁପ୍ରାଣିତ ହୋଇଥିଲେ, ନବୀନ ବାବୁଙ୍କୁ ଯେଉଁମାନେ ନେତା ବୋଲି ଭାବୁଛନ୍ତି ଏବଂ ଆଦର୍ଶ ବୋଲି ଭାବୁଛନ୍ତି ଏବଂ ବିକାଶକୁ ଯେଉଁମାନେ ପାଠ କରି ଆସୁଛନ୍ତି, ଦଳ ସେମାନଙ୍କୁ ନିହାତି ସ୍ୱାଗତ କରିବ ଏବଂ ଆଗକୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ମିଶ୍ରଣ ପର୍ବ ଚାଲିବ ବୋଲି ଯାହା ତାଙ୍କର ସୂଚନା ରହିଥିଲା। ତେଣୁ କେଉଁଠି ନା କେଉଁଠି ଦଳ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଯୋଉ ବିଭିନ୍ନ ଦଳ ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏମାନେ ଅଛନ୍ତି, ଏମାନେ ନିଶ୍ଚିତ ଭାବରେ ଆଗକୁ ମିଶିବେ ବୋଲି ଏକ ପ୍ରକାର ଇସାରା ଦେଇସାରିଛି ବିଜେଡି ଏବଂ ତାର ପର୍ବ ଆଜି ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଯେଭଳି ସୂଚନା ଦେଉଥିଲେ, ଆଜି କିଛି କଂଗ୍ରେସ ଏବଂ ବିଜେପି ନେତା କର୍ମୀ ମିଶୁଛନ୍ତି ଏବଂ ତା ସହିତ ଆଗାମୀ ଦିନରେ ଏ ଧାରା ଆଗକୁ ମଧ୍ୟ ଜାରି ରହିବ ବୋଲି ମଧ୍ୟ ସ୍ପଷ୍ଟ ସୂଚନା ଆସିସାରିଛି।